ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି ବିଲୁଆ ଓ ସିଙ୍ଗାଳ ରହସ୍ୟ। ତ ଚାଲନ୍ତୁ ଆଉ ଡେରି ନକରି ଜେଜେଙ୍କ ଠାରୁ କାହାଣୀଟି ଶୁଣିବା। ଆରେ ଚଗଲା ମାନେ, ଆଜି ଏକ ଗପ କହୁଛି ଶୁଣ, ଏକ ରହସ୍ୟ କଥା। କୁହ ତେବେ କାଶୀ ଜେଜେ, ଗପଟିରେ କ'ଣ ରହସ୍ୟ ରହିଛି? ଶୁଣିବାକୁ କିପରି ଲାଗୁଛି? ଆରେ ଚଗଲା ଗୁଡ଼ା, ଶୁଣ କହୁଛି। ଦିନକର କଥା, ବିଲୁଆଟିଏ ଓ ସିଙ୍ଗାଳଟିଏ କଥା ହେଲେ, ଆମେ କିପରି ଏତେ ଦିନ ବୁଲି କରି ଖାଉଥିବା, ଆଜି ଚାଲ ଏକ ଚାଷ କରି ଫସଲ କରିବା। ଦୁହେଁ କଥା ହେଲେ କି ଫସଲ କରିବେ। ଦୁହିଁଙ୍କର ଏକ ମତ ହେଲା କାକୁଡ଼ି ଚାଷ କରିବା ପାଇଁ। ସିଙ୍ଗାଳ କହିଲା, ହଉ ଚାଲ ଘରକୁ ଯାଇ କୋଡ଼ି ଶାବଳ ଆଣି ହାଣହୁଣି କରିବା। ବିଲୁଆ କହିଲା, ଆରେ ଭାଇ, ଆଜି ଯଦି ଲଗାଇବା କଣ୍ଟା ଆଣି ବାଡ଼ ବୁଜିବାକୁ ପଡ଼ିବ। ସିଙ୍ଗାଳ କହିଲା, ହଁ, ଆଜି ମଞ୍ଜି ମୁଞ୍ଜା ସବୁ ଲଗାଇ ପାଣି ଦେଇ ବାଡ଼ ବୁଜିବା। ଦୁହେଁ ମାଟିକୁ ହାଣହୁଣି କରି ମନ୍ଦା କରି କାକୁଡ଼ି ମଞ୍ଜି ପୋତି ବୁଜିଲେ। ବିଲୁଆ କହିଲା, ଆରେ ଭାଇ, ବାଟଟି କିପରି ରଖିବା, ଗଳା ବାଟ ନା ଡିଆଁ ବାଟ? ସିଙ୍ଗାଳ କହିଲା, ତୁମେ ଯେପରି କହିବ ମୁଁ ରାଜି ଅଛି ସେଇଥିରେ। କାଶୀ ଜେଜେ, ଏ ଦୁଇ ଜଣ ସାଙ୍ଗ ନା ବନ୍ଧୁ? ବାଡ଼ ବୁଜି କିପରି ବାଟ ରଖିବେ କଥା ହେଉଛନ୍ତି, ତାପରେ ପୁଣି କ'ଣ ହେଲା? ଆରେ ଶୁଣ କହୁଛି। ବିଲୁଆ ଓ ସିଙ୍ଗାଳ ଦୁଇ ଭାଇ, ଏକ ମା ପେଟର। ବିଲୁଆ ଶେଷରେ କହିଲା, ଗଳା ବାଟ କରିବା। ଦୁଇ ଜଣ ରାଜି ହେଲେ। ଏପଟରେ କାକୁଡ଼ି ଗଛ ହୋଇଗଲା। ତାକୁ କୋଡ଼ା ଖୁସା କରିସାରି ସାର ପିଡ଼ିଆ ଦେବାରେ ଗଛଗୁଡ଼ିକ ମାଡ଼ି ଚାଲିଲା। କିଛି ଦିନ ପରେ ଫୁଲ ଫୁଟି ଫଳ ଫଳିଲା। ଦୁଇ ଜଣ ଯାକ ଗଲେ କାକୁଡ଼ି ତୋଳିବାକୁ। ସିଙ୍ଗାଳ କହିଲା, ଆରେ ଆଗେ ନ ଖାଇ ଠାକୁରଙ୍କୁ ମୁଁ ଦେଇ ଆସେ, ତାପରେ ଖାଇବା। ବିଲୁଆ ସିଙ୍ଗାଳକୁ ଠାକୁରଙ୍କୁ ଦେବାକୁ ପଠାଇ କହିଲା, ଶୀଘ୍ର ଆସେ। ସିଙ୍ଗାଳ ମନ୍ଦିରରେ ରଖି ଆସି ପଦାକୁ ଯିବାକୁ ଗଲାବେଳେ ତାର ଶିଙ୍ଗ ଲାଗିବାରୁ ଗଳି ପାରିଲା ନାହିଁ। ଆରେ ବିଲୁଆ ଭାଇ, ସବୁ କାକୁଡ଼ି ବାହାରକୁ ଆଣି ବାଣ୍ଟି ଖାଇବା। ବିଲୁଆ ନିଜକୁ ନିଜେ ତୋଳି ଖାଉଥାଏ, ଆଉ ବାହାରକୁ ଆସିଲା ବେଳକୁ ଯାହା ବଳକା ଅଛି ସେଥିରେ କିବା ସିଙ୍ଗାଳର ପେଟ ପୂରିବ। ବିଲୁଆ ତ ଖାଇ ଖୁସି। ଏପରି ଜାଣିଶୁଣି ବିଲୁଆ ଚାଲାଖ କରି ଗଳା ବାଟରେ ପଶି ପ୍ରତିଦିନ ଖାଉଥାଏ। କାଶୀ ଜେଜେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଏକଥା ସମସ୍ତେ ଜାଣନ୍ତି। କାହିଁକି ନା ତା ଭାଇ ଶିଗାଳକୁ ନ ଦେଇ ସେ ସବୁ ଖାଇଯାଉଛି। ଆଉ ତାପରେ ପୁଣି କ'ଣ ହେଲା? ଆରେ ଶୁଣ କହୁଛି। ଏପରି ଉପବାସରେ ସିଙ୍ଗାଳ ପ୍ରତିଦିନ ଘରକୁ ଫେରେ। ଘରକୁ ଆସି ତାର ମାଆକୁ ମାଗି ଖାଏ। ମା ରାଗରେ ଘରୁ ତଡ଼ୁଥାଏ ପାଞ୍ଚଣ ଧରି। ସିଙ୍ଗାଳ ପଦା ମୁଣ୍ଡକୁ ଆସି, ଆରେ ଭାଇ ବିଲୁଆ, ମୋତେ କିଛି ଖାଇବା ଦିଏ। ସେହି ସମୟରେ କୁକୁର ଆସି ଦେଖେ ପଦା ଭିତରେ ବିଲୁଆକୁ। ବିଲୁଆକୁ ତଡ଼ିବାରେ ଦୌଡ଼ି ଆସିଲା ଘରକୁ। କିନ୍ତୁ ଖାଇବାକୁ ନ ପାଇଥିବାରୁ ସିଙ୍ଗାଳ ଦୌଡ଼ି ନପାରି ମନ୍ଦିରକୁ ଯାଇ ଦେଖେ ତ ଭୋଗ ଭାଗ ଯାହା ଅଛି ଖାଇଲା ଓ ପଇସା ପତ୍ର ଯାହା କିଛି ଅଛି ସବୁ ଖାଇଲା। ମନେ ମନେ ଭାବେ, ଯାହା ହେଉ ଖାଇ ପେଟ ଫୁଲ କରିବି। ଏଇଭଳି ଆଉ କେଉଁ ଦିନ ପଦା ପାଖକୁ ନ ଯାଇ ଏହି ମନ୍ଦିରକୁ ଯାଇ ଖାଇ ଆସେ। ଦିନକର କଥା, କୁକୁର ଭୟରେ ବାହାରେ ଝାଡ଼ା ଫେରନ୍ତି ନାହିଁ। ମନେ ମନେ କଥା ହେଲେ ଦୁହେଁ ଘରେ ଝାଡ଼ା ଫେରିବେ। କାଶୀ ଜେଜେ, କାଶୀ ଜେଜେ, ଏ ବିଲୁଆ ଓ ସିଙ୍ଗାଳ କେଡ଼େ ଛେରୁଆ, ଘରେ ଝାଡ଼ା ଫେରିବେ। ତାପରେ କ'ଣ ହେଲା? ଆରେ ଶୁଣ କହୁଛି। ବିଲୁଆ ତାର ମାଆକୁ ଡାକିଲା, ମା ମା, ମୁଁ ଝାଡ଼ା ଯିବି। ମା କହିଲା, ଚାଲ ବାହାରକୁ। ବିଲୁଆ କହିଲା, ନା ମା, ତୋର କାନି ଦେଖା, ମୁଁ ତୋ କାନିରେ ଝାଡ଼ା ଯିବି। ମା କାନି ପାରିଦେଲା। ବିଲୁଆ ଝାଡ଼ା ଫେରିଲା। ମା ଦେଖି କହିଲା, ଏଡ଼େ ପୋଚରା, ଖାଲି କାକୁଡ଼ି ଖାଇ ମଞ୍ଜିଗୁଡ଼ା ହଗୁଛୁ। ମାରିବାକୁ ଗୋଡ଼ାଇଲା। ଆଉ କିଛି ସମୟ ପରେ ସିଙ୍ଗାଳା କହିଲା, ମା, ମୁଁ ଝାଡ଼ା ଯିବି, ତୁ ବାହାରକୁ ଯା। ବିଲୁଆ ତ ସେହିପରି କହି କାକୁଡ଼ି ମଞ୍ଜି ହଗିଲା। ଆଉ ତୁ କ'ଣ ସୁନାମୁଣ୍ଡା ହଗିବୁ? ଶିଙ୍ଗାଳ କହିଲା, ନା ମା, ତୁ ଲୁଗା ପାରେ, ମୁଁ ଆଉ ରୋକିପାରିବିନି। ମା ଲୁଗା କାନି ପାରିବାରି ଶିଙ୍ଗାଳ କାନିରେ ଟଙ୍କା ପଇସା ଗୁଡ଼ା ଝାଡ଼ା ହେଲା। ମା ଦେଖି ଖୁସିରେ ଶିଙ୍ଗାଳକୁ ଆଦରରେ ରଖିଲା, କାହିଁକି ନା ଟଙ୍କା ପଇସା ହଗୁଛି। ବିଲୁଆ କାକୁଡ଼ି ମଞ୍ଜି ହଗୁଛି ବୋଲି ଘରୁ ମାରି ତଡ଼ିଦେଲା। ବିଲୁଆର କୁବୁଦ୍ଧି ଯୋଗୁଁ ଘରୁ ଗଲା। ଶିଙ୍ଗାଳ ମନ୍ଦିରରୁ ଟଙ୍କା ପଇସା ଖାଇ ଝାଡ଼ା ଫେରି ମାଆକୁ ଦେବାରେ ଘରେ ରହିଲା। ବିଲୁଆର ମନ୍ଦ ବୁଦ୍ଧି ସମସ୍ତେ ଉପଯୋଗ ନ କରି ସମସ୍ତେ ଭଲ ବୁଦ୍ଧି ହେଲେ ଶିଙ୍ଗାଳ ପରି ପୂଜା ପାଇବ। ଆରେ ଚଗଲା ମାନେ, ଗପଟି କେମିତି ଲାଗିଲା? ହଁ ଜେଜେ, କାହାଣୀଟି ଶୁଣିବାକୁ ବହୁତ ବଢ଼ିଆ ବହୁତ ଭଲ ଲାଗିଲା। ଲାଗିଲା। ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜୟ ଜଗନ୍ନାଥ।